ସ୍ୱରାଜ ଭାଇ ଜାଣିପାରିଲେ ଯେ କେଉଁ ପୀଠ? ସମସ୍ତେ ମାଆକୁ ଦର୍ଶନ କରିକି ଜାଣିସାରିଲେଣି ଏ ପୀଠ କ'ଣ, ଜାଗା ନାମ କ'ଣ। ଇଏ ହେଉଛି କଟକର ଅନ୍ୟତମ ପ୍ରମୁଖ ସ୍ଥାନ ମଙ୍ଗଳାବାଗ, ଜାଣିଛନ୍ତି। ଆଉ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ମାଆଙ୍କ ପୀଠରେ ଅଛୁ, ମାଆଙ୍କର କ'ଣ ରହିଛି ମାହାତ୍ମ୍ୟ, ଚନ୍ଦ୍ର ତାଙ୍କ ମୁହଁରୁ କହିବେ, କାରଣ ମୋଠୁ ବେଶୀ ଜାଣିଛନ୍ତି ମାଟି ବିଷୟରେ, ମାଆଙ୍କ ବିଷୟରେ। ମାଆଙ୍କ ବିଷୟରେ କ'ଣ ଏଠି ମହାତ୍ମ୍ୟ? ଆମେ ଆଜି ପଶୁଛୁ ମା ବାଘମଙ୍ଗଳାଙ୍କ ମନ୍ଦିରରେ। ଆମ ଯେମିତି ଜାଣିଥିବେ ଆପଣ, ସମସ୍ତଙ୍କ ଗୋଟେ ଗ୍ରାମ ଦେବତୀ ଅଛନ୍ତି, କିନ୍ତୁ ଆମର ମଙ୍ଗଳାବାଗରେ ଚାରି ଦିଗରେ ଚାରିଟି ଗ୍ରାମ ଦେବୀ ଅଛନ୍ତି। କିନ୍ତୁ ପ୍ରମୁଖ ଗ୍ରାମ ଦେବୀ ଭିତରେ ଯଦି ଆମ ଗଣନା କରାଯାଏ, ତେବେ ମା ବୁଢ଼ୀ ମଙ୍ଗଳା ଏବଂ ମା ବାଘମଙ୍ଗଳାଙ୍କର ପ୍ରମୁଖ ସ୍ଥାନ ରହିଛି। ତେବେ ଆଜି ଆମେ ଯେଉଁ ବାଘମଙ୍ଗଳା ଏବଂ ବୁଢ଼ୀ ମଙ୍ଗଳା, ତାପରେ ଯିବା ମା ବୁଢ଼ୀ ମଙ୍ଗଳାଙ୍କ ପାଖକୁ, ଆଗେ ବାଘମଙ୍ଗଳାଙ୍କ ପାଖକୁ ଆସିଯାଇଛୁ। ମାଆଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବେ ନିଆରା ଏବଂ ଏଇ ବିଗ୍ରହ ଆଉ ଅନ୍ୟତ୍ର କେଉଁଠି ନାହିଁ। କାହିଁକି, ଆପଣ ତ ଜାଣିଥିବେ ବୋଧେ, ଟିକେ ଟିକେ ହିଣ୍ଟସ୍ ପାଇଥିବେ, ମାଆଙ୍କ ପାଖରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଣ୍ଡାୟମାନ। ସେଇ କଥା ପଚାରୁଛି, ମାଆଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ସମ୍ପର୍କଟା କ'ଣ? ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ମାଆଙ୍କ ପାଖରେ, ମାଆଙ୍କ ବାମ ପାଖରେ ଠିଆ ହେଇ ସ୍ତୁତି କରୁଛନ୍ତି। ଏବଂ ଯଦି ଆପଣ ଜାଣିଥିବେ, ସବୁବେଳେ ମହାପ୍ରଭୁଙ୍କ ପାଖରେ ହନୁମାନ ଥାଆନ୍ତି ତାଙ୍କ ପାଦ ସେବାରେ। କିନ୍ତୁ ଏଇଠି ଗୋଟେ ବିଲକ୍ଷଣ ଦେଖାଯାଏ ଯେ ମାଆଙ୍କର ପାଦ ସେବା ହନୁମାନ କରୁଛନ୍ତି। ତ ଏଇଟା ଇଏ ମା ଶଙ୍ଖ ଚକ୍ର ଏବଂ ଅଭୟ ବରଦ ହସ୍ତା, ମାଆଙ୍କ ଦୁଇ ପାଖରେ ଜୟା ବିଜୟଙ୍କର ଇଏ, ମାଆଙ୍କ ସମ୍ମୁଖ ଭାଗେ ବାଘ, ସେଥିପାଇଁ ମାଆଙ୍କ ନାଁ ବାଘ ମଙ୍ଗଳା। ଆଉ ଗୋଟେ ଯେଉଁ ସ୍ୱତନ୍ତ୍ରତା କଥା କହୁଥିଲେ ପୂଜକ ମାସ, କହୁଥିଲେ କି ଏ ମାଆଙ୍କର ସବୁଠୁ ପ୍ରିୟ ହେଉଛି ତୁଳସୀ। ମୋ ଜାଣିବାରେ ମୋର ସେବା କରିବା 60 ବର୍ଷ ହେଲା। ତାପରେ ମୋ ଅଜା ସେବା କରୁଥିଲେ। ମାଙ୍କର ବିଶେଷତ୍ୱ ହେଲା ଚୈତ୍ର ମାସ ଦୁର୍ଗା ପୂଜା ଏବଂ ଆଶ୍ୱିନ ମାସ ଦୁର୍ଗା ପୂଜା, ଶରତ କାଳେ ଦୁର୍ଗା ଉତ୍ସବ 16 ଦିନାତ୍ମକ, 16 ଦିନ ହୁଏ, 16ଟା ବେଶ ହୁଏ। ଆମର ସ୍ୱତନ୍ତ୍ର ମହତ୍ଵ, ମାଙ୍କ ପାଖରେ ବଳି ପ୍ରଥା ନାହିଁ। ଯାହା ଯେଉଁମାନେ ମାନସିକ କରନ୍ତି, ଉତ୍ସର୍ଗ କରି ଛାଡ଼ି ଦିଆଯାଏ। ବିଶେଷତଃ ଓଡ଼ିଶାର ଯେତେ ପ୍ରକାର ଦେବୀ ପୀଠ ଅଛି, ଝଙ୍କଡ଼ ଶାରଳା ଏବଂ ଆମର ବାଘମଙ୍ଗଳା ପାଖରେ ତୁଳସୀ ଲାଗେ, କାରଣ ଇଏ ହେଲେ ପରମ ବୈଷ୍ଣବୀ। ଯାହା ଆମ ଜଗାକୁ ନିଶ୍ଚିତ। ପସନ୍ଦ, ମା ମା ଶାରଳାକୁ ଯେହେତୁ ପସନ୍ଦ। ପରମ ବୈଷ୍ଣବୀ, ଏଠାରେ ଆମର କେବେ ବଳି ପଡେନି। ବଳି ପ୍ରଥା ନାହିଁ। ଆଉ ଆମିଷ ଏଇ ବି ସମ୍ପୂର୍ଣ୍ଣ ରୂପେ ବାରଣ ଅଛି। ସମ୍ପୂର୍ଣ୍ଣ ବାରଣ। ଏଠି କୌଣସି ପ୍ରକାର ବଳି ପଡେନି। ଆଉ ଯୋଉମାନେ ବଳି ବା ବୋଦା ହେରିକା ଛାଡନ୍ତି, ଛାଡ଼ନ୍ତି, ମାନସିକ। ସେଇଟା ତ ଆସନ୍ତି, ବୋଦା ଛାଡି ଦିଅନ୍ତି ତାଙ୍କ ଗୋଟେ ଆମର ମଙ୍ଗଳାବାଗର ମଙ୍ଗଳାବାଗ ବୋଦା ବହୁତ ମଙ୍ଗଳାବାଗର ଚର୍ଚ୍ଚାରେ। ବୋଦା, ଯାହା ଯିଏ ଖାଇଥିବ ତା ପାହାର ମୁଣ୍ଡିଆ ସେ ଜାଣିଥିବ। ଗୋଟେ ବୁଦ୍ଧିଆ ବୋଲି ବୋଦା ଥିଲା ଆଗରୁ ବି। ଛୋଟ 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 ଥିଲୁ, ଆହୁରି ବହୁତ ବୁଦ୍ଧିଆ ଥିଲେ। ତାଙ୍କ ସାଙ୍ଗେ ଯିଏ ଲାଗିବ ଆଜ୍ଞା, ସେ ବୁଲି ବୁଲି ସେଇ ଲୋକକୁ ହିଁ ମାରିବ। 100ଟା ଲୋକ ଭିତରେ ତାକୁ ଖୋଜିକି ମାରିବ। ଏ ବୋଦା ଚର୍ଚ୍ଚା କମ କରିବେ, ଏବେ ମା ବୁଢ଼ୀ ମଙ୍ଗଳାଙ୍କ ବିଷୟରେ କିଛି ନିଶ୍ଚିତ। ଆଲୋଚନା କରିବା। ମା ବୁଢ଼ୀ ମଙ୍ଗଳା ଯଦି କୁହାଯାଏ, ମା ବୁଢ଼ୀ ମଙ୍ଗଳା ହେଉଛନ୍ତି ଅଷ୍ଟମ ଶତାବ୍ଦୀର ବୌଦ୍ଧ ତନ୍ତ୍ରର ତାରା ଦେବୀ। ସେ ମା ସେଥିରେ ଗଞ୍ଜି ପୋଖରୀରୁ ବାହାରିଥିଲେ। ମାଙ୍କ ସହିତ ଅନେକ ଅନ୍ୟାନ୍ୟ ପ୍ରାୟତଃ 22ରୁ 27 ଖଣ୍ଡ ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ବାହାରିଥିଲେ। ମାଙ୍କର ମୋ ବୁଢ଼ୀ ମଙ୍ଗଳାର ନାମ ମା ଯେହେତୁ ମାଙ୍କ ଅଷ୍ଟମ ଶତାବ୍ଦୀ, ବହୁତ ପୁରୁଣା ଇଏ, ସେଥିପାଇଁ ତାଙ୍କୁ ବୁଢ଼ୀ ଆଖ୍ୟା ଦିଆଯାଇଛି। ମାଙ୍କ ବୁଢ଼ୀ ମଙ୍ଗଳା ଆଖ୍ୟା ଦିଆଯାଇଛି। ମାଙ୍କ ବିଗ୍ରହ ଦେଖିବେ ଆପଣ, ବହୁତ ସୁନ୍ଦର। ମା କରୁଣାମୟ ବାତ୍ସଲ୍ୟମୟ ରୂପ ତାଙ୍କର, ବହୁତ ସୁନ୍ଦର ମୁଖା। ମାଙ୍କ ପାଖରେ ମଣିନାଗେଶ୍ୱରୀ ହୁଅନ୍ତୁ, ବଗଳାମୁଖୀ ହୁଅନ୍ତୁ, ଦକ୍ଷିଣକାଳୀ ହୁଅନ୍ତୁ, ବିଭିନ୍ନ ମାଙ୍କର ପ୍ରତିମା ମାନ ଅଛି ଏବଂ ଭବ୍ୟ ମନ୍ଦିର ତ ଆପଣ ଦେଖିବେ। ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ଯାହା ଆମର ଏଇ ମନ୍ଦିରରେ ବି ଅଛି, ବୁଢ଼ୀ ମଙ୍ଗଳାରେ ବି ରହିଛି? ଯେହେତୁ ଆମର ଆମ ଯେଉଁ ଆସେ ଚୈତ୍ର 16 ଦିନାତ୍ମକ ପୂଜା ଏବଂ ଶାରଦୀୟ 16 ଦିନାତ୍ମକ ପୂଜାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ହୁଏ। ପ୍ରତ୍ୟହ ଆମର ଖିଚିଡ଼ି ଏବଂ ଅନ୍ନଭୋଗର ଲାଗି ବ୍ୟବସ୍ଥା ରହିଛି। ମାଙ୍କର ବିଶେଷ ପର୍ବ କହିବାକୁ ଗଲେ ବାଘମଙ୍ଗଳାଙ୍କର ବାରୁଣେଇ ଯାତ୍ରା ଗୋଟେ ବହୁତ ଫେମସ୍, ଆମର ବହୁତ ପ୍ରସିଦ୍ଧ। ସେଠି ସଂକୀର୍ତ୍ତନ କହିବେ। ଏବଂ ବୁଢ଼ୀ ମଙ୍ଗଳାଙ୍କ ପାଖରେ ମାଙ୍କର ଅକ୍ଷୟ ତୃତୀୟାରେ ଆମର ଅନ୍ନକୋଟ ସହିତ ବଡ଼ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ମଧ୍ୟ କରାଯାଏ। ଆଉ ଏଇଠାରେ ମା କାଳିଶୀ ମଧ୍ୟ ଲାଗନ୍ତି, ଯାହାକି ଏ ପୀଠ ସ୍ୱତନ୍ତ୍ରତା। ଆଉ ଯଦି ସ୍ୱରାଜ ଭାଇ କିଛି ସଂକ୍ଷିପ୍ତରେ କହିଯାଉଛନ୍ତି, କହିଲେ ତ ଆଜ୍ଞା ବହୁତ ବଢ଼ିଯିବ। ମୁଁ ତ ଆଜି ଯେହେତୁ ନିଜ ସାହି ବୋଲି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଦୁଇଟା ଠାକୁରାଣୀ ହେଲେ କୁଆଁସ ମଙ୍ଗଳା ଏବଂ ଆମର ବାସନ ଦୁର୍ଗା, ଯାହାଙ୍କର ବେଶ କୋଟ ଆପଣ ଦେଖୁଥିବେ, ମା ମଧ୍ୟ ଆବିର୍ଭାବ ହେଇଛନ୍ତି। ତେବେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଯଦି ଆମେ ମାଙ୍କ କୃପା ହୁଏ, ନିହାତି ସେଠାରେ ପହଞ୍ଚିବୁ, ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ବିଭିନ୍ନ ସାହିରେ ଯାଇକି ମାଆଙ୍କର ସେଠାରେ ଉତ୍ପତ୍ତି ସ୍ଥଳ ହେଉ, ସେମାନଙ୍କର ଭୂମିକା ହେଉ, କ'ଣ ରହିଛି ନୀତିର ସ୍ୱତନ୍ତ୍ରତା, ଆମେ ନିହାତି ପହଞ୍ଚିବୁ। ଆପଣଙ୍କର ସହଯୋଗ, ଭଲ ପାଇବା ଏଭଳି ଭାବରେ ଆମ ସହିତ ଥାଉ। ମୁଁ ସ୍ୱରାଜ, ମୁଁ ଚନ୍ଦ୍ର, ଆପଣ ଆସୁଛୁ ଆପଣଙ୍କ ନମସ୍କାର।